ପ୍ରିୟ ପିଲାମାନେ, ଶୁଭ ସକାଳ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ବିଭାଗର ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୋଇ କିପରି ପ୍ରସଙ୍ଗ ଉପରେ ଆଜି ପଢ଼ିବା। ତ ପ୍ରଥମେ ମୁଁ ତୁମକୁ ଏକ ଗୀତ ଶୁଣାଉଛି, ତୁମେ ମନ ଦେଇ ଶୁଣ। ଗରମ ଗରମ ଖାଇବା ଭାତ, ଖାଇବା ପୂର୍ବରୁ ଧୋଇବା ହାତ, ବଳକା ଖାଦ୍ୟ ଘୋଡ଼ାଇ ଦେବା, ମାଛି ବସିବାକୁ କେବେ ନ ଦେବା, ବାସି ଖାଦ୍ୟ ପଚା ସଢ଼ା ଫଳ ଖାଇବାନି କେବେ ଦେହକୁ କାଳ, ନଳକୂଅ ପାଣି ଫୁଟାଇ ଦେବା, ପିଇବା ପୂର୍ବରୁ ଛାଣି ରଖିବା, ଦୂଷିତ ଖାଦ୍ୟ ଓ ଦୂଷିତ ଜଳ ସବୁ ରୋଗଙ୍କର ଅଟଇ ମୂଳ। ତ ପିଲାମାନେ, ତୁମେ ଜାଣିଛ, ଖାଦ୍ୟ ଆମର ଜୀବନ। ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ସବୁଦିନ ଆମେ ଅନେକ ପ୍ରକାର ଖାଦ୍ୟ ଖାଉଛୁ। ଏସବୁ ଖାଦ୍ୟ ଆମ ପାଟିକୁ ସ୍ୱାଦ ଲାଗୁଛି, କିନ୍ତୁ ସେହି ଖାଦ୍ୟ ଦେହ ପାଇଁ ଭଲ କି ଖରାପ ତୁମେ ଜାଣିପାରୁଛ କି? ତ ପିଲାମାନେ, ଶୁଣ, ମୁଁ କେତେକ ଭଲ ଓ ଖରାପ ଖାଦ୍ୟର ନାମ କହୁଛି। ସେଥିରୁ ଖରାପ ଖାଦ୍ୟ ଗୁଡ଼ିକ ହେଲା, ଏକ, ବାସି ପାଉଁରୁଟି ଖୋଲା, ଦୁଇ, ଖୋଲାରେ ଥିବା ଭାତ ଓ ତରକାରୀ, ତିନି, ମାଛି ବସିଥିବା ମିଠେଇ, ଚାରି, ପଚାସଢ଼ା ପନିପରିବା, ପାଞ୍ଚ, ଖୋଲାରେ ଥିବା ତରଭୁଜ। ଏବେ ଆମେ କିଛି ଭଲ ଖାଦ୍ୟ ଦେଖିବା। ଏକ, ତଟକା ପନିପରିବା, ଦୁଇ, ଘୋଡ଼ା ହୋଇଥିବା ମିଠା, ତିନି, ଗରମ ମାଛ ଭଜା, ଚାରି, ଗରମ ଭାତ, ତରକାରୀ, ରୁଟି ଇତ୍ୟାଦି। ତ ପ୍ରିୟ ପିଲାମାନେ, ଏବେ ଆମେ ଜାଣିଲେ କେଉଁ ଖାଦ୍ୟ ଗୁଡ଼ିକ ଖାଇବା ଓ କେଉଁ ଖାଦ୍ୟ ଗୁଡ଼ିକ ଖାଇବା ନାହିଁ। ଏସବୁ ଦୂଷିତ ତଥା ପଚାସଢ଼ା ଖାଦ୍ୟ ଯୋଗୁଁ ଆମେ ଅସୁସ୍ଥ ହୋଇ ଝାଡ଼ା, ବାନ୍ତି, ପେଟ ବ୍ୟଥା ଆଦି ଅନେକ ରୋଗରେ ପଡ଼ିଥାଉ। ତୁମେ ଏସବୁ ଫଟୋ ଦେଖି ଜାଣିପାରୁଥିବ। ତ ପିଲାମାନେ, ଖାଦ୍ୟ ଯେମିତି ଆମ ଦେହ ପାଇଁ ନିହାତି ଜରୁରୀ, ସେମିତି ଜଳ ମଧ୍ୟ ଜରୁରୀ ଅଟେ। ଆମେ ଏହି ଜଳକୁ ଅନେକ କାମରେ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା ପାନୀୟ ଜଳ ଭାବରେ, ଚାଷ କାମରେ, ଗାଧୋଇବାରେ, ଲୁଗା ସଫା କରିବାରେ ଇତ୍ୟାଦି ଅନେକ। ତ ମୁଖ୍ୟତଃ ଏହାକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ତ ଏହି ଜଳ ଗୁଡ଼ିକୁ ଆମେ କୂପ, ନଳକୂପ, ପୋଖରୀ, ନଦୀ, ଝରଣା ଆଦିରୁ ପାଇଥାଉ। କିନ୍ତୁ ଏସବୁ ବର୍ତ୍ତମାନ ଧୀରେ ଧୀରେ ଦୂଷିତ ହେବାରେ ଲାଗିଲାଣି। ତ ପ୍ରିୟ ପିଲାମାନେ, ଆମେ ଏବେ ନଦୀ ଜଳ କେଉଁ କେଉଁ କାରଣରୁ ଦୂଷିତ ହୋଇଥାଏ, ଆସ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖି ଜାଣିବା। ପ୍ରଥମେ, କଳକାରଖାନାର ଦୂଷିତ ଜଳ ନଦୀ ଜଳରେ ମିଶିଲେ ଦୂଷିତ ହୋଇଯାଏ। ଦୁଇ, ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ ମଧ୍ୟ ଦୂଷିତ ହୋଇଥାଏ। ତିନି, ଜୀବଜନ୍ତୁଙ୍କୁ ନଦୀରେ ଗାଧୋଇଲେ ଦୂଷିତ ହେଇଯାଏ। ଚାରି, ବିଭିନ୍ନ ମୂର୍ତ୍ତି ଆମେ ନଦୀରେ ଭସେଇଲେ ମଧ୍ୟ ନଦୀ ଜଳ ଦୂଷିତ ହେଇଥାଏ। ପାଞ୍ଚ, ଆମେ ଯଦି ନଈ କୂଳରେ ଆବର୍ଜନା ପକାଇବା, ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ଶେଷରେ, ନଦୀରେ ଜୀବଜନ୍ତୁଙ୍କ ଶବ ଯଦି ଭସେଇବା, ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ଏହିପରି ଅନେକ କାରଣରୁ ନଦୀ ଜଳ ଦୂଷିତ ହୋଇଥାଏ। ତ ଆମେ ଜାଣିଲେ, ଏସବୁ ବିଭିନ୍ନ କାରଣରୁ ନଦୀ ଜଳ ସବୁ ଦୂଷିତ ହେଉଛି। ତୁମେମାନେ ନିଶ୍ଚୟ ଆଜିର ପାଠକୁ ବୁଝି ଯାଇଥିବ। ଏବେ ମୁଁ ଆଜିର ଏଇ ପାଠକୁ ନେଇ କିଛି ଅଭ୍ୟାସ କାର୍ଯ୍ୟ ଦେଉଛି। ତାକୁ ତୁମେମାନେ ବୁଝି କରିବ ଆଉ ଆସନ୍ତା ପିରିୟଡ଼ରେ ମୋତେ ଦେଖାଇବ। ଧନ୍ୟବାଦ।